ବହୁତ ବହୁତ ଧନ୍ୟବାଦ। ଆମେ ଆସି ପହଞ୍ଚିନୁ ଯାଜପୁର ଜିଲ୍ଲା, ଆପଣଙ୍କର ଦାନଗଦି ବ୍ଲକର। ଇଏ ହେଉଛି କି ସାହି କହୁଛନ୍ତି? ରଣାଗୁଣ୍ଡି। ରଣାଗୁଣ୍ଡି ସାହିରେ, ଯାହାର ଏକ ଅବିକଳ ଚିତ୍ର ମୁଁ ଦେଖିବାକୁ ପାଇଲି। ଜଣେ କବିତା ମହାନ୍ତ, ବାଲ୍ୟବନ୍ଧୁ। ମୋର ବାଲ୍ୟବନ୍ଧୁ ହେବେ। ତାଙ୍କର ଏଇଠି ଏ ଅଞ୍ଚଳ ସାରା ଦେଖନ୍ତୁ, ଯେଉଁଟାକି 12-13 ଏକରରେ ସେ ଆମେ ବଜାରରେ ଯେଉଁ ଖାଉଥିବା ନାଡ଼ି କୋଳି ସୁନ୍ଦର ଭାବେ ଏ ବଗିଚାରେ ପୁରା ଭରପୁର ଅବସ୍ଥାରେ ଦେଖିବାକୁ ମିଳୁଛି। ଏବଂ ମୁଁ ଦେଖି ଦେଖି କେତେ ଖୁସି ହେଇଗଲି। ଜଣେ ନାରୀ ଏତେ ସ୍ୱାବଲମ୍ବୀର ଗୁଣ ତାଙ୍କ ପାଖରେ ଭରପୁର ଥିଲା, ତାର ଅବିକଳ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହୁଁଛି ବା ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ସେ ଏରିଆରେ ଛବି ଗୁଡ଼ିକ, ମାନେ ପରିବେଶ ସୁନ୍ଦର ସବୁଜିମା ଭାବରେ ଭରି ବସିଛନ୍ତି ଏବଂ ସୁନ୍ଦର ସୁନ୍ଦର ଫଳ ମଧ୍ୟ ଫଳିଛି। ଏଇ ଫଳ ଗୁଡ଼ିକ ସେ ପୁଣି ମାର୍କେଟକୁ ଯିବ। ଆପଣମାନେ ମଧ୍ୟ ତାକୁ ତାର ସ୍ୱାଦ ମଧ୍ୟ ଚାହିଁବେ। କେତେ ସୁନ୍ଦର ସବୁ କରିଛନ୍ତି, କେତେ ଖୁସି ଲାଗୁଛି। 12 ଏକର ଜାଗାରେ ସେ ଏକଲା ଜଣେ ନାରୀ, ଯାହାକୁ କୁହନ୍ତି ନାରୀ ହେଉଛି ସୁଗୃହିଣୀ, ସେ ନାରୀ ହିସାବରେ ତାର ଜ୍ୱଳନ୍ତ ଉଦାହରଣ ଦେଇଛି ଏବଂ ମଧ୍ୟ ସୁନ୍ଦର ପରିବେଶଟେ ସେ ସୃଷ୍ଟି କରିଛି। ଧନ୍ୟବାଦ। ଆପଣମାନେ ମଧ୍ୟ ଏ ଅଞ୍ଚଳକୁ ଆସିପାରିବେ, ଏ ଅଞ୍ଚଳର ଦେଖିପାରିବେ ଏବଂ ସେ କିପରି ସ୍ୱାବଲମ୍ବୀ ନିଜେ ହେଇଛନ୍ତି ଏବଂ ଅନ୍ୟର ଉଦାହରଣ ମଧ୍ୟ ସେ ସାଜୁଛନ୍ତି। ତା ସହିତ ସେ ଅନ୍ୟାନ୍ୟ ବାଡ଼ି ବଗିଚାରେ ମଧ୍ୟ ସେ ଯେଉଁ ଗ୍ରୀନ୍ ଉଡ଼୍ସ ଆମର ଯେଉଁ କହୁଛନ୍ତି, ସବୁଜିମାର ଭରପୁର ଯେଉଁ ଶୀତ ଋତୁରେ ଯେଉଁ ପନିପରିବା ମିଳେ, ତାକୁ ମଧ୍ୟ ସେ ଗଢ଼ି ତୋଳିଛନ୍ତି। ଆପଣମାନେ ଆସନ୍ତୁ, ତାଙ୍କ ବାଡ଼ିରେ ଦେଖନ୍ତୁ। ଥଣ୍ଡା ହେଇଯିବ କୋଳି ଖାଇକି। ଧନ୍ୟବାଦ।